ପୁରୀ ଜିଲ୍ଲା ଗୋପ ବ୍ଲକ ବେଗୁନିଆ ଗ୍ରାମ ମଲ୍ଲିକ ସାହିର ଶ୍ୟାମାପ୍ରସାଦ ବୋଷଙ୍କ ହୃଦୟର କଥା। କବିତାର ଶୀର୍ଷକ ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀ ନାରୀ ସ୍ୱାମୀ ହାତ ଧରି ସଂସାର ଗଢ଼ଇଯିଏ। ଅର୍ଦ୍ଧାଙ୍ଗିନୀ ନାରୀ ସ୍ୱାମୀ ହାତ ଧରି ସଂସାର ଗଢ଼ଇଯିଏ। ନିଜ ଭାଗ୍ୟ ବରି ଅଧା ଅଙ୍ଗ ପରି ସ୍ୱାମୀ ପାଶେ ଥାଏ ସିଏ। ସୁଖରେ ଦୁଃଖରେ ସ୍ୱାମୀର ସାଥିରେ ସହଯୋଗ ହାତ ଦିଏ। ସ୍ୱାମୀର ହିତରେ ଶୁଭ ଚିନ୍ତନରେ ସ୍ଥିତିକୁ ସମ୍ଭାଳି ନିଏ। ସ୍ୱାମୀ ସୁଖେ ଥାଇ ସଂସାର କରଇ ଅର୍ଦ୍ଧାଙ୍ଗିନୀ ସାଜେ ସିଏ। କଷ୍ଟ ସହିଯାଇ ସର୍ବେ ଆପଣାଇ ଦୁଃଖର ଗରଳ ପିଏ। ସ୍ୱାମୀ ସୁହାଗିନୀ ସାଜି ଅର୍ଦ୍ଧାଙ୍ଗିନୀ ନିଜ ପରିଚୟ ଦିଏ। ସ୍ୱାମୀ ଶ୍ରେଷ୍ଠ ମାନି ସେ ଅନୁଗାମିନୀ ଆପଣାର ମାନି ନିଏ। ପରମେଶ୍ୱରର ମାନ୍ୟତା ଆଧାର ସ୍ୱାମୀଙ୍କୁ ସେ ମାନି ନିଏ। ଅର୍ଦ୍ଧନାରୀଶ୍ୱର ଆଦର୍ଶ ଯାହାର ଅର୍ଦ୍ଧାଙ୍ଗିନୀ ନାରୀଟିଏ। ଅର୍ଦ୍ଧାଙ୍ଗିନୀ ନାରୀ ସତୀତ୍ୱକୁ ବରି ସ୍ୱାମୀ ଅଧା ଅଙ୍ଗ ସିଏ। ଅର୍ଦ୍ଧାଙ୍ଗିନୀ ନାରୀ ସତୀତ୍ୱକୁ ବରି ସ୍ୱାମୀ ଅଧା ଅଙ୍ଗ ସିଏ। ଅର୍ଦ୍ଧାଙ୍ଗିନୀ ନାରୀ ସାର୍ଥକତା ଭରି ସଂସାରରେ ସଦା ଯିଏ। ଅଧା ଅଙ୍ଗ ପରି ଅର୍ଦ୍ଧାଙ୍ଗିନୀ ନାରୀ ତାପରି ନାହିଁ ତ କିଏ। ସ୍ୱାମୀ ହାତ ଧରି ପଥ ଅନୁସରି ଅର୍ଦ୍ଧାଙ୍ଗିନୀ ନାମେ ସିଏ।